ଧୂଆଁଟା କୋଉଠି ଯାବା କାଦୁଅଟା ସେ କୋଉଠି ବସେଇଛନ୍ତି ଭାଇ ପ୍ରବଳ ଭିଡ଼ ଏଠି ଯାଇ ବି ହଉନି ଆରଡ଼େ ଯଦି ଆସି ରିଟର୍ନ ଫେରିଲା ବେଳକୁ ଆଉ ବାଟ ନାହିଁ ଦେଖନ୍ତୁ କୋଉ ଭଳିଆ ଭିଡ଼ କୋଉ ଭଳିଆ ଘଣ୍ଟାଟେ ହେଲାଣି ଆମେ ଯାଉଛୁ ଯାଇପାରୁଛୁ I'm a success. आइलो बाप ये आउटा जोर आसले ना मोड़ पचू पड़े आपे आपे हाँ साइल भाई जोर मोड़ धुआं ना कौन या किरोसिन पके देछ ना कौन